ପଟ ରାସ୍ତା ଦେଇ ମନ୍ଦିର ଯିବା ବାଟରେ ମୋତେ ଏମିତି କିଛି ମିଳିବ ବୋଲି ମୁଁ କେବେ ଭାବି ବି ନଥିଲି। ଆଜି ହେଉଛି ଆମର ଚତୁର୍ଥ ବିବାହ ବାର୍ଷିକୀ। ମୁଁ ଆଶା କରୁଛି ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ କରିବେ। ଆମେ ଏମିତି ଆଗକୁ ଆଗକୁ ଯିବୁ। ମୁଁ, ମୋ ସ୍ୱାମୀ, ମୋ ପୁଅ, ଆମେ ଭଗବାନଙ୍କ ଦର୍ଶନ କରିବାକୁ ଆସିଲୁ ଆଉ ତାଙ୍କ ଆଶୀର୍ବାଦ ନ ନେଲେ ତ ହେବ ହିଁ ନାହିଁ ନା। ଭଗବାନଙ୍କ ପାଖରୁ ଆମର ଆଜି ଦିନଟା ଆରମ୍ଭ ହେବ। ତ ଆମେ ଦର୍ଶନ ପାଇଁ ଆସି ଫାଇନାଲି ଆମେ ଦର୍ଶନ ବି କରିନେଲୁ। ଆଉ ଏ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ମୁଁ ସ୍ୱାମୀକି ଗିଫ୍ଟ ଦେଇଛି। ଆଜି ଦିନରେ ମୋ ସ୍ୱାମୀ ମୋତେ ଶଙ୍ଖା ସିନ୍ଦୁର ପିନ୍ଧି ସାତ ଜନ୍ମର ସାଥୀ କରିଥିଲେ ଆଉ ପୁଣି ସେ ଆଉ ଥରେ ଭଗବାନଙ୍କ ସାମ୍ନାରେ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ବି ଦେଲେ। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଭିଉ ଦେଖନ୍ତୁ। ଏତେ ଶାନ୍ତି ଲାଗୁଛି ନା, ଏଠୁ ଆସିବାକୁ ବି ଇଚ୍ଛା ହେଉନଥିଲା। ବଟ୍ କ'ଣ କରିବା, ମୋ ସ୍ୱାମୀଙ୍କର ଯେହେତୁ ଅଫିସ୍ ଅଛି ତ ଆମକୁ ଆସିବାକୁ ପଡ଼ିବ। ଆମକୁ ରୁମ୍ରେ ଛାଡ଼ି ସେ ଅଫିସ୍ ଯିବେ। ଏତେ ଡର ଲାଗୁଥାଏ ନା, ଏ ରାସ୍ତାରେ ବିଲକୁଲ ଏକଲା ଆସିଲେ ଏତେ ମାନେ ଯେ ପଶୁପକ୍ଷୀ, ପଶୁମାନେ ରୁହନ୍ତି ନା, ଡର ଲାଗୁଥିବ। କ'ଣ ପାଇଲେ ନେକ୍ସଟ।